हेलो हाय नमस्कार सांगମାନେ କେମିତି ଅଛନ୍ତି ସମସ୍ତେ ଆଶା କରୁଛି ଭଲରେ ଥିବେ। ତ ଆଜି ଥିଲା 31 ଡିସେମ୍ବର ଆଉ ଆମେ ପ୍ଲାନ୍ କରିଥିଲୁ ଜିରୋ ନାଇଟ୍ ସେଲିବ୍ରେସନ୍ ଫିଷ୍ଟର। ତ ସବୁ ଭାଇମାନେ ଆମେ ଏକାଠି ହେଇଯାଇଥିଲୁ ଆଜି। ଆଉ ଜଣା ଥିଲା ରାତିରେ ଭୋଜି ସରୁ ସରୁ ଲେଟ୍ ହେଇଯିବ ଆଉ ଭୋଜି ଆରମ୍ଭ ବି ହେବାକୁ ଲେଟ୍ ହବ। ତ ସେଥିପାଇଁ ଟିକେ ପକୋଡ଼ି କରିକି ଆମେ ସମସ୍ତେ ଖାଇ ଦେଇଥିଲୁ। ତାପରେ ହଣ୍ଡା ବସୁ ବସୁ ପ୍ରାୟ ବାଜି ଯାଇଥିଲା ରାତି 10ଟା। ହଣ୍ଡା ବସେଇକି ତେଲ ଟିକେ ପକେଇକି ତାକୁ ଗରମ ହେଲା ପରେ ତା ଦେହରେ ତେଜପତ୍ର ଗୋଟା ମସଲା ପକେଇକି କଟା ହେଇକି ରଖା ହେଇଥିବା ପିଆଜ ସବୁକୁ ପକେଇଦେଲୁ। ତାପରେ ପିଆଜକୁ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜିଦେଲୁ। ତାପରେ ରେଡ଼ି ହେଇକି ରଖା ହେଇଥିବା ଅଦା ରସୁଣ ପେଷ୍ଟ, ତା ଦେହରେ ଟମାଟୋ, ଶୁଖିଲା ଲଙ୍କା ଆଉ ଧନିଆ ପତ୍ର ତାକୁ ବଟା ହେଇକି ରଖା ହେଇଥିଲା ତାକୁ ପକେଇକି ମୁଁ ଭଲ ଭାବରେ ତାକୁ କଷିଦେଲି। ତାପରେ ଆମର ଯେଉଁ ସବୁ ପାଉଡର ଅଛି, ସବୁ ଗୁଣ୍ଡ ପାଉଡର, ପ୍ୟାକେଟ ପାଉଡର, ଯେମିତିକି ଚିଲି ପାଉଡର, ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା, ଚିକେନ ମସଲା, ତାକୁ ସବୁ ପକେଇଦେଲି। ପକେଇ ଦେଇକି ଗୋଟେ ସ୍ପେଶାଲ ମସଲା ଥିଲା ନନଭେଜ କରି ମସଲା, ତ ସେଇଟାକୁ ବି ପକେଇକି ବଢ଼ିଆ ଭାବରେ ଚିକେନକୁ କଷିଥିଲୁ। ତ ଆଜି ଆମେ ଏଇଟା ଦେଶୀ ଚିକେନ କରିଥିଲୁ। ତ ଦେଶୀ ଚିକେନ ଆପଣ ଯଦି ଖୋର୍ଦ୍ଧାର ହେଇଥିବେ ତାହେଲେ ଜାଣିଥିବେ ଗୋଟେ ଓପେଲ ଫେଡ୍ ଅଛି, ସେଠି ଦେଶୀ ଚିକେନ ବହୁତ ସୁନ୍ଦର ଭାବରେ ମିଳେ, ଆପଣ ଯାଇକି ଆଣିପାରିବେ ଡାଇରେକ୍ଟ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଆଉ ଟିକେ ମୁଁ ଭଲ ଭାବରେ କଷିଥିଲି, କାହିଁକିନା ମାଂସଟାକୁ ଆପଣ ଯେତିକି କଷିବେ ତାର ଟେଷ୍ଟ ସେତେ ବେଶୀ ବାହାରିବ। ତ ତାପରେ ଆମେ ତା ଦେହରେ ଟିକେ ମୁଁ କଟା ହେଇକି ରଖାଇଥିବା କଞ୍ଚା ଆଳୁ ପକେଇକି ତାକୁ ଟିକେ କଷିଥିଲି, କାହିଁକିନା ପର୍ସନାଲି ମୋତେ କଞ୍ଚା ଆଳୁ ପକେଇବାକୁ ଭଲ ଲାଗେ। କିଛି ଲୋକ ଅଛନ୍ତି ସେମାନେ ଭାଜିକି ବି ଆଳୁ ପକାନ୍ତି, ସେଇଟା ବି ଚଳିବ, ବଟ୍ କଞ୍ଚା ଆଳୁର ଟେଷ୍ଟ ଅଲଗା। ତ ତାକୁ କିଛି ସମୟ ପର୍ଯ୍ୟନ୍ତ ଭଜାଭଜି ହେଇଥିଲା। ତ ଏସବୁ ଜିନିଷ ହଉ ହଉ ପ୍ରାୟ ରାତି 12ଟା ବାଜି ଯାଇଥିଲା। ତ ନ୍ୟୁ ଇୟର ହେଇଯାଇଥିଲା। ତ ଆମେ ପରସ୍ପରକୁ ହାପି ନ୍ୟୁ ଇୟର ୱିଶ୍ କଲୁ। ୱିଶ୍ କରିକି ଖାଇବା ପାଇଁ ବସି ଯାଇଥିଲୁ। ଆଉ ଖାଇବା ବହୁତ ହି ସୁନ୍ଦର ହେଇଥିଲା, ଯେମିତିକି ଭାତ, ସାଲାଡ, ଚିକେନ ତରକାରୀ ଆଉ ପନିର ତରକାରୀ ବି ହେଇଥିଲା, କାହିଁକିନା ଜଣେ ଭେଜିଟେରିଆନ ଥିଲେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ। ରହୁଛି, ଜୟ